ପିଲାମାନେ ତୁମମାନଙ୍କୁ ପ୍ରେମ ଟ୍ୟୁଟୋରିଆଲକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କୁ 2020 ବାର୍ଷିକ ପରୀକ୍ଷା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ରଚନା ଦେବି, କିଛି ଗୁରୁତ୍ୱପୂର୍ଣ୍ଣ ରଚନା ପିଲେ ଦେବି। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ ପିଲେ, ମନେ ରଖ ରଚନା ଯେତେବେଳେ ପଢ଼ୁଛି ତାର ଉପକ୍ରମ, ଅବସ୍ଥିତି, ବିଶେଷତ୍ୱ, ଉପସଂହାର ସେର ସବୁ ଲେଖିବ। ପିଲେ ଦେଖ, ପ୍ରଥମରେ ସିଲେକ୍ଟିଭ ଦେଇଛି ତୁମର ପ୍ରିୟ ଖେଳ, ତୁମର ପ୍ରିୟ ଖେଳ। ଦ୍ୱିତୀୟଟା ହେଉଛି ସମ୍ବାଦପତ୍ର, ଦ୍ୱିତୀୟଟା ହେଉଛି କ'ଣ ସମ୍ବାଦପତ୍ର। ପିଲେ ସମ୍ବାଦପତ୍ର ଇଲେକ୍ଟିଭ ଆଉ କ'ଣ କୋଶ୍ଚିନ୍ ଅଛି? ଦୂରଦର୍ଶନ, ବୁଝିହେଉଛି ଦୂରଦର୍ଶନ, ଆକାଶବାଣୀ, ଏଗୁଡ଼ା ସବୁ ରହୁଛି। ତାପରେ ରହୁଛି 3 ନମ୍ବରରେ ପିଲେ ପରିବେଶ ସମ୍ବନ୍ଧୀୟ ଗୋଟେ ରଚନା ପଡ଼ୁଛି, ପରିବେଶ ସମ୍ବନ୍ଧୀୟ ରଚନା, ପରିବେଶ ସୁରକ୍ଷା ହଉ କି ପରିବେଶ ସ୍ୱଚ୍ଛତା ହଉ। ଆଉ ଗୋଟେ ରଚନା ଦେଖ ପିଲେ 4 ନମ୍ବରରେ ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏ ରଚନା ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି ଏ ବର୍ଷ ପାଇଁ। 5 ନମ୍ବର ହେଉଛି ପିଲେ ବନ୍ୟା ସମସ୍ୟା ଓ ତାର ପ୍ରତିକାର, ବନ୍ୟା ସମସ୍ୟା ଓ ତାର ପ୍ରତିକାର। 6 ନମ୍ବରରେ ହେଉଛି ନାରୀ ଶିକ୍ଷା, ନାରୀ ଶିକ୍ଷାରେ ମଧ୍ୟ ଆଉ ରହୁଛି କ'ଣ ନା ଯୌତୁକ ପ୍ରଥା, ଏଇଭଳିଆ ସବୁ ସଚେତନତା ମୂଳକ ରଚନା ଯୋଉଟା କହନ୍ତି, ସଚେତନ ସମାଜ ସଚେତନତା ଆଣିବା ପାଇଁ ନାରୀ ଶିକ୍ଷା, ଯୌତୁକ ପ୍ରଥା, ଏଗୁଡ଼ା ସବୁ। 7 ନମ୍ବରରେ ଦେଖ ପିଲେ ବିଜ୍ଞାନର ଉପକାରିତା, 7 ନମ୍ବରରେ ବିଜ୍ଞାନର ଉପକାରିତା। ତା ବ୍ୟତୀତ ଆଉ ଦେଖ ପିଲେ ଓଡ଼ିଶାରେ ଏକ ପର୍ବପର୍ବାଣି କିମ୍ବା ଭାରତରେ ଏକ ପର୍ବପର୍ବାଣି, ନଚେତ ଦେଖ ଏଇଥିରେ ଗୋଟେ ରଚନା ଦେଇଛି ଦଶହରା, କ'ଣ ଦଶହରା। ତାପରେ ଆଉ ଗୋଟେ ଦେଖ ଦେଇଛି ପିଲା ବେକାର ସମସ୍ୟା, ତାପରେ ଜାତୀୟ ସନ୍ଧି, ଏତେ ବ୍ୟତୀତ ଆଉ ଏତଦ ବ୍ୟତୀତ ଆଉ ଯୋଉ ରହିଲା ଆମର ଋତୁ ସମ୍ବନ୍ଧୀୟ ଯେତିକ ରଚନା, ଶୀତ ଋତୁ, ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଏ ସମ୍ବନ୍ଧୀୟ ଯୋଉ ରଚନା ସେ ମଧ୍ୟ ପିଲେ ଇମ୍ପୋର୍ଟାଣ୍ଟ, ବୁଝିପାରିଲା ପିଲେ। ତେଣୁକରି ଭିଡ଼ିଓଟିକୁ ଅଧିକ ଲମ୍ବା ନକରି ଏତିକି ତମକୁ ଦେଖେଇଲି, ଏତିକି ରଚନା ଯାହା ବେଳେ ତମେ ଦେଖିକି ଯିବାକୁ ପଡ଼ିବ, ରଚନାକୁ ଥରେ ଥରେ ପଢ଼ିଦେବ ଆଉ ପରୀକ୍ଷା ସବୁବେଳେ ନିଜ ଭାଷାରେ ଲେଖିବାକୁ ଚେଷ୍ଟା କରିବ। କେମିତି ଲେଖିବ ନା ଗୋଟେ ରଚନାର ଉପକ୍ରମ ଲେଖିବ, ପ୍ରାକୃତିକ ପରିବେଶ, ବନ୍ୟଜୀବ, ଧର ଶୀତ ଋତୁ, ଶୀତ ଋତୁର ଉପକ୍ରମ ଲେଖିବ, ବର୍ଣ୍ଣନା କରିବ, ପର୍ବପର୍ବାଣି ଲେଖିବ, କେଉଁ ମାସରୁ କେଉଁ ମାସ ଆରମ୍ଭ ହୁଏ, ଉପକାର ଅପକାର ଏଗୁଡ଼ା ସବୁ ମଧ୍ୟ ଲେଖିବ। ଧନ୍ୟବାଦ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ। ଷ୍ଟପ୍ କ'ଣ ହେଲେ ଟିକେ।